ପ୍ରିୟମାନେ, ଆପଣମାନଙ୍କୁ ଜୟ ଯୀଶୁ ଏବଂ ନମସ୍କାର। ପ୍ରଭୁଙ୍କ ଦ୍ୱାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଭୁଙ୍କ ଆଦେଶ ଆଉ ଆଶୀର୍ବାଦ ବଳରେ ଆପଣମାନଙ୍କ ପାଖକୁ କିଛି ପବିତ୍ର ବାକ୍ୟ ପହଞ୍ଚାଇବାକୁ ଚାହୁଁଛି। ତ ଏହି ଭିଡିଓଟିକୁ ଧ୍ୟାନର ସହିତ ଦେଖିବେ, ଶୁଣିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତ ପ୍ରିୟମାନେ, ଯେତେବେଳେ ଗାଲିଲୀର ସମୁଦ୍ର ପାଖକୁ ଯୀଶୁ ପହଞ୍ଚିଲେ ଆଉ ସେଠାରେ ଗୋଟିଏ ପାହାଡ ଥିଲା, ଆଉ ସେ ପାହାଡ ଉପରକୁ ଯାଇ ଯେତେବେଳେ ପ୍ରଭୁ ଯୀଶୁ ବସିଥିଲେ, ସେତେବେଳେ ଅନେକ ଲୋକ ଅନ୍ଧ, ଖଞ୍ଜ, ପଙ୍ଗୁ, ମୂକ ମାନଙ୍କୁ ନେଇ ଲୋକମାନେ ତାଙ୍କ ପାଖକୁ ଆସିଲେ ଆଉ ସେ ଅସୁସ୍ଥ ଥିବା ଲୋକମାନଙ୍କୁ ତାଙ୍କ ପାଦ ତଳେ ଥୋଇଦେଲେ। ଆଉ ପ୍ରଭୁ ଯୀଶୁ ସେଇ ଅସୁସ୍ଥ ଥିବା ଲୋକମାନଙ୍କୁ ପ୍ରାର୍ଥନା କରି ତାଙ୍କୁ ସୁସ୍ଥ କଲେ। ଆଉ ସେ ପ୍ରଭୁଙ୍କ ସାଙ୍ଗରେ ସେ ଲୋକମାନେ 3 ଦିନ ପର୍ଯ୍ୟନ୍ତ ଥିଲେ। ସେମାନେ ନ ଖାଇ ନ ପିଇ 3 ଦିନ ପର୍ଯ୍ୟନ୍ତ ସେ ଭୋକ ଉପାସରେ ଥିଲେ। ଆଉ ପ୍ରଭୁ ଯୀଶୁ ଯେତେବେଳେ ଭାବିଲେ, ଲୋକମାନେ ମୋର ପ୍ରିୟ ଅଟନ୍ତି, ଏମାନଙ୍କ ପ୍ରତି ମୋର ଦୟା ଅଛି ବୋଲି ଶିଷ୍ୟମାନଙ୍କୁ କହିଲେ। ଆଉ ଶିଷ୍ୟମାନଙ୍କୁ କହିଲେ, ଏମାନେ ଆଜି 3 ଦିନ ହେଇଯିବ ସେମାନେ ଭୋକ ଉପାସରେ ଅଛନ୍ତି, ଆଉ ଯଦି ଏମାନଙ୍କୁ କିଛି ନ ଖୁଆଇ ତାଙ୍କୁ ବିଦାୟ ଦେବି, ତାହେଲେ ଏହା ମୋର ପକ୍ଷେ ଭଲ ନୁହେଁ। ତ ମୁଁ ଚାହୁଁଛି ଏମାନଙ୍କ ପାଇଁ ତୁମେ କିଛି ରୋଟିର ବ୍ୟବସ୍ଥା କର। ଆଉ ଶିଷ୍ୟମାନେ ତାଙ୍କୁ କହିଲେ, ପ୍ରଭୁ ଯୀଶୁଙ୍କୁ କହିଲେ କି ଆମ ପାଖରେ ତ କିଛି ନାହିଁ, ଏ ନିର୍ଜନ ସ୍ଥାନରେ ଆମେ କୋଉଠୁ ରୋଟି ଆଣିବୁ? ଆଉ ଏତେ ଲୋକମାନେ ଅଛନ୍ତି, ତାଙ୍କ ପାଇଁ କୋଉଠି ଏତେ ରୋଟି ଆଣି ଯୋଗାଡ଼ କରିବୁ? ତ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ କହିଲେ, ତୁମ ପାଖରେ କେତୋଟି ରୁଟି ଅଛି? ତ ଶିଷ୍ୟମାନେ ଉତ୍ତର ଦେଲେ, ଆମ ପାଖରେ ସାତଟି ରୋଟି ଆଉ କେତୋଟି ସାନ ମାଛ ଅଛି। ତ ପ୍ରଭୁ ସେମାନଙ୍କୁ କହିଲେ, ସେ ରୋଟିକୁ ଆଣ। ଆଉ ସେ ରୋଟି ଆଉ ମାଛକୁ ଯୀଶୁଙ୍କୁ ଦେଲେ। ଆଉ ସେ ରୋଟିକୁ ଖଣ୍ଡ ଖଣ୍ଡ ଭାଙ୍ଗି ପ୍ରଭୁ ଯୀଶୁ ଧନ୍ୟବାଦ ଦେଲେ ଆଉ ସେ ଯେତେ ଲୋକ ଥିଲେ ସେମାନଙ୍କୁ ବସିବାକୁ ଆଜ୍ଞା ଦେଲେ। ଆଉ ସେମାନେ ସବୁ ଲୋକମାନେ ବସି ସମସ୍ତେ ସେ ରୋଟି ଖାଇଲେ, ରୋଟି ମାଛ ଖାଇଲେ ଆଉ ସମସ୍ତେ ପେଟ ଭରା ଖାଇଲେ। ଆଉ ଖାଇ ସାରି ବି ସାତ ଟୋକେଇରେ ଟୋକେଇ ରୋଟି ବଳିଗଲା। ଆଉ ସେମାନେ ସମସ୍ତେ ପେଟ ପୁରା ଖାଇ ସାରିଥିଲେ। ଆଉ ଯେତେବେଳେ ପ୍ରଭୁ ଯୀଶୁ ଦେଖିଲେ ଯେ ରୋଟି ବଳି ଯାଇଛି ଆଉ ସେ ଲୋକମାନେ ବହୁତ ଥିଲେ, ସ୍ତ୍ରୀ ଆଉ ପୁଅ ଛୋଟ ଛୋଟ ପିଲାମାନଙ୍କୁ ଛାଡି କେବଳ 4000 ପୁରୁଷ ଥିଲେ, ଆଉ ସମସ୍ତଙ୍କୁ ସେ ସାତୋଟି ରୋଟିକୁ ଆଶୀର୍ବାଦ ଦେଇ ସମସ୍ତେ ପେଟ ଭରା ଖାଇ ସାରିଲା ପରେ ବି ଏତେ ରୋଟି ବଳିଗଲା। ତ ପ୍ରିୟମାନେ, ଆମେ ବି ଯଦି ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଆଉ ପ୍ରଭୁଙ୍କୁ ଆମେ ବିଶ୍ୱାସର ସହିତ ପ୍ରାର୍ଥନା କରି ମାଗିବା, ତାହେଲେ ଆମ ମାନଙ୍କ ମଧ୍ୟରେ ବି ଚମତ୍କାର ହେବ ଆଉ ପ୍ରଭୁ ଆମ ଠାରେ ଦୟା ରଖିବେ। ତ ଏଇ ରୋଟି କଥା ପବିତ୍ର ବାଇବେଲର ମାଥିଉ 15 ଅଧ୍ୟାୟ 34 ଆଉ 38 ପଦରେ ଲେଖା ହେଇଛି। ତ ପ୍ରିୟମାନେ, ଏଭଳି ପ୍ରଭୁ ଚମତ୍କାର କରିଛନ୍ତି ଆଉ ଅସୁସ୍ଥ ମାନଙ୍କୁ ସୁସ୍ଥ କରିଛନ୍ତି। ଆଉ ସେ ସୁସ୍ଥ ହୋଇ ଲୋକମାନେ ପ୍ରଭୁଙ୍କର ସ୍ତୁତି ଗାଇବାକୁ ଲାଗିଲେ। ତ ଆମେ ବି ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା। ଆମ ଜୀବନରେ ଯାହା ବି ଦୁଃଖ କଷ୍ଟ, ମନରେ ଅଶାନ୍ତି ଅଛି, ଆମେ ଯଦି ପ୍ରଭୁଙ୍କ ଠାରେ ବିଶ୍ୱାସ କରି ପ୍ରାର୍ଥନା କରିବା, ତାହେଲେ ଆମ ସବୁ ମନସ୍କାମନା ପୂର୍ଣ୍ଣ ହେବ ଆଉ ଆମେ ସୁସ୍ଥ ବି ହେବା ଆଉ ମନରେ ଆମର ଶାନ୍ତି ବି ରହିତ। ତ ପ୍ରିୟମାନେ, ଏଭଳି ଭିଡିଓ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗେ, ତାହେଲେ ଭିଡିଓଟିକୁ ସେୟାର କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ। ଜୟ ଯୀଶୁ।